ଓଡ଼ିଶାରେ 57,575 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଆଦାନୀ ଗ୍ରୁପ୍। ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପ୍ରତ୍ୟକ୍ଷ ଭାବେ 9,300 ନିଯୁକ୍ତି ସୃଷ୍ଟି ହେବ। ଓଡ଼ିଶାରେ 2ଟି ପ୍ରକଳ୍ପ କରିବ ଆଦାନୀ ଗ୍ରୁପ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଓଡ଼ିଶା ସରକାରଙ୍କ ହାଇ ଲେଭଲ୍ କ୍ଲିୟରାନ୍ସ ଅଥରିଟି ଆଦାନୀ ଗ୍ରୁପ୍ର 2ଟି ପ୍ରକଳ୍ପକୁ ଅନୁମୋଦନ କରିଛି। ଗୋଟିଏ ହେଲା ବାର୍ଷିକ 4 ମିଲିୟନ୍ ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ ଏବଂ 30 ମିଲିୟନ୍ ମେଟ୍ରିକ୍ ଟନ୍ ବିଶିଷ୍ଟ ଆଇରନ୍ ଓର୍ ପ୍ରକଳ୍ପ। ଆଦାନୀ ଗ୍ରୁପ୍ର ଚେୟାରମ୍ୟାନ୍ ଗୌତମ ଆଦାନୀ କହିଛନ୍ତି, ଓଡ଼ିଶା ଆଦାନୀ ଗ୍ରୁପ୍ ପାଇଁ ସବୁବେଳେ ଏକ ମହତ୍ତ୍ୱପୂର୍ଣ୍ଣ ରାଜ୍ୟ ଭାବେ ରହିଆସିଛି, ଯେଉଁଠି ଗ୍ରୁପ୍ ପକ୍ଷରୁ ପର୍ଯ୍ୟାୟକ୍ରମେ ନିବେଶ ହୋଇଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପକ୍ଷରୁ ମଧ୍ୟ ଯଥେଷ୍ଟ ସମର୍ଥନ ମିଳୁଥିବା କହିଛନ୍ତି ଗୌତମ ଆଦାନୀ। ଏହି 2ଟି ପ୍ରକଳ୍ପ ପାଇଁ ଆଦାନୀ ଗ୍ରୁପ୍ 57,575 କୋଟି ନିବେଶ କରିବ, ଯାହାଫଳରେ ପ୍ରତ୍ୟକ୍ଷ ଭାବେ 9,300 ନିଯୁକ୍ତି ସୃଷ୍ଟି ହେବ। 4 ମିଲିୟନ୍ ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଆଲୁମିନା ରିଫାଇନାରୀ ପାଇଁ ବ୍ୟାପକ ମାତ୍ରାରେ ଆବଶ୍ୟକ ବକ୍ସାଇଟ୍ ପାଇଁ କମ୍ପାନୀକୁ ଚାଲୁ ରହିଥିବା ଖଣିର ଆବଶ୍ୟକତା ପଡ଼ିବ, ଯେଉଁଥିରୁ କମ୍ପାନୀ ସ୍ମେଲ୍ଟର ଗ୍ରେଡ୍ ଆଲୁମିନା ଉତ୍ପାଦନ କରିବ, ଯାହା ଆଲୁମିନା ଆମଦାନୀ କମ୍ କରିବାରେ ଦେଶକୁ ବିଶେଷ ସହାୟକ ହେବ। ସେହିପରି 30 ମିଲିୟନ୍ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଆଇରନ୍ ଓର୍ ପ୍ରକଳ୍ପରେ ଏକ ବେନିଫିକେସନ୍ ପ୍ଲାଣ୍ଟ ରହିବ, ଯେଉଁଠି ଆଇରନ୍ ଓର୍ ତରଳ କନ୍ସେଣ୍ଟ୍ରେଟ୍ ଉତ୍ପାଦନ କରାଯିବ, ଯାହାକୁ ପାଇପ୍ ମାଧ୍ୟମରେ ବିଶୋଧନ କରାଯାଇ ପ୍ଲାଣ୍ଟରୁ ଫିଲ୍ଟର କେକ୍ ଏବଂ ପେଲେଟ୍ ପ୍ରସ୍ତୁତ କରାଯିବ। କେନ୍ଦୁଝର ଜିଲ୍ଲାର ଦେଓଝରରେ ଆଇରନ୍ ଓର୍ ବେନିଫିକେସନ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ସେହିପରି ଭଦ୍ରକ ଧାମରାରେ ପେଲେଟ୍ ପ୍ଲାଣ୍ଟ ପ୍ରସ୍ତୁତ ରହିବ। ଦେଓଝର ଏବଂ ଧାମରା ମଧ୍ୟରେ ଏକ ପାଇପ୍ଲାଇନ୍ ପ୍ରତିଷ୍ଠା କରାଯିବ। ଖଣିଜ ସମ୍ପଦରେ ଭରା ଓଡ଼ିଶାରେ ହିଁ ଦେଶର ଅଧା ବକ୍ସାଇଟ୍ ଓ ଆଇରନ୍ ଓର୍ ଗଚ୍ଛିତ ରହିଛି। ଭିଜନ 2030 ଲକ୍ଷ୍ୟ ନେଇ ଆଦାନୀ ଗ୍ରୁପ୍ ଓଡ଼ିଶା ସରକାରଙ୍କ ସହ ମିଶି ଏ ଦିଗରେ କାମ କରିବ। ମେଟାଲ କ୍ଷେତ୍ରରେ ଥିବା ଡାଇନଷ୍ଟିମ୍ ଉଦ୍ୟମଗୁଡ଼ିକର ବିକାଶ ସହ ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ ବିକାଶରେ ଆଦାନୀ ଗ୍ରୁପ୍ କାମ କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।